ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ ସକାଳ ମାନନୀୟ ଅଧ୍ୟକ୍ଷା ମହୋଦୟା, ପ୍ରିୟ ଗୁରୁଜୀ ଗୁରୁମାବୃନ୍ଦ, ମଞ୍ଚାସୀନ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ମୁଁ ସୌମ୍ୟରଞ୍ଜନ ବେହେରା, ନବମ ଶ୍ରେଣୀର ଛାତ୍ର। ଆଜି ଆପଣମାନଙ୍କ ଆଗରେ ଏହି ପବିତ୍ର ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ସେ ମାଦ୍ରାସର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରୁ ସେ ବିଦ୍ୟାରମ୍ଭ କରିଥିଲେ। ସେ ପରୀକ୍ଷାରେ ଦର୍ଶନ ଶାସ୍ତ୍ରରେ ଅନର୍ସ ରଖି ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କଲେ। ଶିକ୍ଷା ଶେଷ ପରେ 1909ରେ ସେ ମାଦ୍ରାସର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ ଯୋଗ ଦେଲେ। 1936 ମସିହାରେ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବେ 16 ବର୍ଷ ଶିକ୍ଷାଦାନ କରିଥିଲେ। ଆହୁରି ମଧ୍ୟ ଅନେକ ବିଶ୍ୱବିଦ୍ୟାଳୟରେ ସେ ପ୍ରଫେସର ଏବଂ କୁଳପତି ଭାବେ କାର୍ଯ୍ୟ କରିଥିଲେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ୟୁନେସ୍କୋରେ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ ଏବଂ 1949 ମସିହାରେ ସେ ସୋଭିଏତରେ ଭାରତର ରାଷ୍ଟ୍ରଦୂତ ହୋଇଥିଲେ। 1952 ମସିହାରେ ତାଙ୍କୁ ସେଠାରୁ ଫେରାଇ ଆଣି ଭାରତର ଉପରାଷ୍ଟ୍ରପତି ପଦରେ ବସାଯାଇଥିଲା। 1962 ମସିହାରେ ସର୍ବସମ୍ମତିକ୍ରମେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। 1962 ପରଠାରୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଇ ଆସୁଅଛି। 1975 ମସିହା ଏପ୍ରିଲ 17 ତାରିଖରେ ସେହି ଅମର ଆତ୍ମାର ମହାପ୍ରୟାଣ ଘଟିଲା। ଶେଷରେ ମୁଁ ଏହି ଶ୍ଲୋକ କହି ମୋର ବକ୍ତବ୍ୟକୁ ଶେଷ କରୁଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ରହିଥାଏ, ତେବେ ଆଶା କରୁଛି ଆପଣ ତାହାକୁ କ୍ଷମା କରିଦେବେ। ଧନ୍ୟବାଦ।